अगुरा दे खाया को अगुरा अगुरा दे कुकर दे दबो नु गुज्जा तोड़ा मुहा खंडिया वीडियो जे जानी गुठी ने दो दीदी के दे दबो नु किने मुहा तो फ्रेंड्स एबे आमे बाहरलु बाण आनी पे तो बाटर देखो तो केनती गाड़ी चलो एमती गाड़ी चलाटा भी केबे ठीक नुओ तो एबे गोटे बड़ा सुंदरिया ब्रिज टे गां भितर को पछकोला आसी अछि तो देखो तो एबे बाण पई गहळी गहळी तो हां सब वाले बाजार टा गहळी रुए तो स्टॉल रो हम बाण नै कि जिवा आमे आर्थर गय डाण पड़े जो स्टॉल टा आइतला हे सेट नै थिले ए डाण पड़े नै तो केत टा बाण नबु कि रे 300 ଆଉ କ'ଣ ଧରିକି ଆସିଛୁ ଗୋଟେ ଅଖା ଅଖା ଧରିକି ଆସିଛି ଗୋଟେ ଅଖା ନେଇକି ଆସିଛି ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଗହଳି ପୁରା ବାଣ ନେବା ପାଇଁ ତ ଆଜି ଦୀପାବଳି ବୋଲି ପୁରା ବାଣ ନେବା ପାଇଁ ବହୁତ ସାରା ଗହଳି କ'ଣ ବାଣ ନେବୁ ଆଉ ଲାଜ କରୁଛୁ କ୍ୟା କ'ଣ ନେବୁ କହୁନୁ ୱାଓ ବ୍ୟୁଟିଫୁଲ ଏକ୍ସଟ୍ରା ଅର୍ଡିନାରି ଅଧିକ ଇଂଲିଶ କହିଦେଲି କିରେ ସିଏ ଏବେ ଆମେ ମାନେ ସବୁ ଆସିଥିଲୁ ବାଣ ଫୁଟିବାକୁ ଘର ପାଖରେ ତ ଫୁଟେଇବୁନୁ ସେଥିପାଇଁ ଖଣ୍ଡେ ଗୋଟେ ଆସିକି ସମସ୍ତେ ମିଶିକି ଫୁଟେଇଛୁ ଡଗି ମ୍ୟାନ୍ ପକରା ଜାଣ ତ ଦେଖେଇବେ ସେ କେମିତି ଜାଗାକୁ ସବୁ ଆସୁଛି ଦେଖ ପୁରା ଅନ୍ଧାର କିଟକିଟ ପାଳ ବିଲ ଗୁରା ସବୁ ବାଉଁଶ ଫଟେଇ ସାରିଲେଣି ଏଠି ଆଉ କ'ଣ ଫୁଟେଇବ ଏଇଠି ମୁଁ ଆଉ କ'ଣ ଆଉ କିଛି ଦରକାର ନାହିଁ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କର ବାହାରେ ଗଲେ ଦେଖା ହବ ତ ହାତ ଦେଖିବା ହେ ବାଣ ଫଟେଇକି ତା ହାତ ଦେଖ କେମିତି କ'ଣ କରିଛି ଭିଡ଼ିଓ ତ ବୋଉ କାଟିବ ବାଡ଼ି ଖିଆ ଗୁଣି ଖିଆ ପିଠାପଣା ହବନି ଆମ ଗାଁ ଘର ଅଧା ଲୋକ ଖାଉଛୁ ଗାଁ ଆମେ ଖାଇଯାକ ମୋ ପୁଅ ଯେ ମାଗିକି ଖାଉଛି ତା ମାମା ନା ଚେଣ୍ଡିଆ ବୋପଲ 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 ବୁଢ଼ାଟା ଏ ବୁଢ଼ାଟା କାହିଁ ବୁଢ଼ାଟା ଗାଡ଼ି ବୁଲେଇ ଦେ ସିନା ଗାଡ଼ି ବୁଲେଇ ଦେ ସିନୁ ଟିକେ ଅପାଠ ପଢି ଅପାଠ ମା କାହିଁ ମା କାହିଁ ଅପାଠ କିଏ ପଢିବ ମୋ ପୁଅର ବହି କିଏ ପାଠ ପଢି ପାଠ ପଢି ଡା ସୁନା ମାଉ କାହିଁ ମାଉ କାହିଁ ଏ ଶଳା କୁଦି ପକେଇଲାଣି ମାଉ ମାଉ ଆଉ ଭାବୁ କାହିଁ ଭାଉ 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 ଏଇଟା ଘର ବୁଲି ଗାଙ୍ଗୁଲି ସପ୍ଲାଏ କରିଛି ବରା ତରକାରୀ ଆଉ ନା କି
ଆମର ତ ମାଗିକି ଖାଉଛୁ, ଦଉଛନ୍ତି ଆମେ ଆଜି ଖାଇବା ଆଉ ନାଇଁ କି ସବୁ ଦେଇଛି, ବରା କାକେରା କ'ଣ ଚକୁଳି ସବୁ ଦେଇଛନ୍ତି। ଥୋଇକି ଦେ ତା ଥାଳିଆ ଗାଙ୍ଗୁଲି ଯା ଦେଖିବା ଆଗକୁ ଆଉ କିଏ କିଏ ଆଣିକି ଆସୁଛନ୍ତି। ଆଗକୁ ଆଉ କିଏ କିଏ ଦଶଥର ପାଖାପାଖି ଆସିବୁନି ନା, ଆଉ ଆଗକୁ ଗୋଟେ ଆସିବ ଆଶା ପଇସା ପଠେଇ। ତୁ କାଳେ ଯାଉଛୁ ମେଡିକାଲ କୁହ, ଯାଉଛୁ ବାଣ ବୁଟେ ଘାତ ବୁଡ଼ି ଦେଇଛୁ, ଚାଲ ଚାଲ ଆଉ ଲେଟ୍ କରନି ଆଉ। ବାଣ ଫୁଟେଇକି ଯେଉଁ ଛତୁ କରିଦେଇଛନ୍ତି ନା, ଜାଗା ପୁରା କାଗଜରେ ଫୁଲ ଆଉ ରସୁଣ ବାଣ ଫୁଟେଇଦେଲା। ଏବ ଚାଲ ଚାଲ କାଗଜ ଛିଞ୍ଛତ୍ର କରିଦେଇଛନ୍ତି ଆଜି ବାଣ ଫୁଟେଇକି। ବିଭିନ୍ନ ପ୍ରକାର ତାଙ୍କୁ ମାଲ ଆସନ୍ତି ଖାଉଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।